Hey students, good morning to all. ଆଜି ଆମେ କ୍ଲାସ୍ 7 ର ସାହିତ୍ୟ ବହିର ପ୍ରଥମ ପଦ୍ୟ ଯାହାର ନାମ ହେଉଛି କଳାମାଣିକରେ ତାହା ସେହି ବିଷୟର କ୍ୱେଶ୍ଚିନ୍ ଆନ୍ସର ଆଜି ଆମେ ଏହି ଭିଡ଼ିଓରେ କଭର ଅପ୍ କରିବା ହେଲା। ତ ଯଦି କିଛି ଭିଡ଼ିଓରେ କିଛି ଡାଉଟ୍ ଲାଗିଲା, କିଛି କ୍ୱେଶ୍ଚିନ୍ ଡାଉଟ୍ ଲାଗିଲା କି ତୁମେ ମାନେ ବୁଝିପାରିଲନି, ତେଣୁ ମୋତେ ତୁମେ କମେଣ୍ଟ ବକ୍ସରେ ପଚାରି ପାରିବ ହେଲା। ଠିକ୍ ଅଛି, ତ ଟାଇମ୍ ୱେଷ୍ଟ ନ କରିକି ଚାଲ ଯିବା ଆମେ ଆରାମସେ ଭଲ ଭାବରେ ବୁଝିକି କ୍ୱେଶ୍ଚିନ୍ ଆନ୍ସରକୁ କରିବା। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ କହୁଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ତୁମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି, 1 ନମ୍ବର କହୁଛି ନିଧନ ସଂଖାଳି ମୋର ଦରିଦ୍ର ପ୍ରସରା। କାହାକୁ କୁହାଯାଇଛି? କବିତାରେ ଏହି ଲାଇନଟି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଠିକ୍ ଅଛି, 2 ନମ୍ବର କହୁଛି ଅନ୍ଧର ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ଏହି ଅନ୍ଧର ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ନା ଅସହାୟରେ ସାହା ହେଲା। ଠିକ୍ ଅଛି, ତାପରେ 3 ନମ୍ବରକୁ ଯିବା। ଧୀର ଖେନ କାନନରେ, ଏଠାରେ ଧୀରେ ଶବ୍ଦ କବିତାର କେଉଁ ଅର୍ଥରେ ବ୍ୟବହୃତ ହେଇଛି? କେଉଁ ଅର୍ଥରେ ବ୍ୟବହୃତ ହେଇଛି? ନା ଜ୍ଞାନୀମାନଙ୍କ ପାଇଁ ହେଲା, ଜ୍ଞାନୀମାନଙ୍କ ପାଇଁ ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କାନ ଡେରି ଥାଇ ଏକାତ ବେଣୁ ଗୀତକୁ ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ଏହି ପଦରେ କେଉଁ ଭାବ ପ୍ରକାଶ କରାଯାଇଛି? କେଉଁ ଭାବ? ନା ବ୍ୟସ୍ତ ଭାବକୁ ପ୍ରକାଶ କରାଯାଇଛି ହେଲା। ତାପର କ୍ୱେଶ୍ଚିନ୍ କୁ ଯିବା। ଆସ ମିଳିମିଶି ମିଳାଇବା। କ ସ୍ତମ୍ଭରେ ଶବ୍ଦ ଗୁଡ଼ିକର ପ୍ରକୃତ ଅର୍ଥ ଖ ସ୍ତମ୍ଭରେ ଅଛି। ଆସ ବାଛି ତାକୁ ମିଳାଇବା ହେଲା। କ ସ୍ତମ୍ଭରେ ନିଧନର, ଠିକ୍ ଅଛି, ଏବେ କ୍ଲିୟର ଦେଖାଯାଉଛି। ନିଧନର ଅର୍ଥ କ'ଣ? ନା ନିଧନର ଅର୍ଥ ହେଉଛି ଗରିବ। ନନ୍ଦନର ଅର୍ଥ କ'ଣ? ନା ପୁତ୍ର। ଅଧମର ଅର୍ଥ ରାବିଡ଼ି। ମୃଦୁ ମାନେ କୋମଳ, ବାରିବା ମାନେ ମନା କରିବା। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ କୁ ଯିବା। ଏହି କବିତାରୁ କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି, ଏହାକୁ ପଢ଼ି ବୁଝି ଦଳରେ ଆଲୋଚନା କରି ସରଳ ଭାଷାରେ ବୁଝାଇ ଲେଖ। କ 2ଟି ପଦ୍ୟାଂଶ ଦିଆଯାଇଛି, ତାକୁ ଆମେ ବୁଝିକି ସରଳ ଭାଷାରେ ଲେଖିବା ହେଲା। ପ୍ରଥମ କରେ ଦିଆଯାଇଛି ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, ଆରେ ମୋର କଳା ମାଣିକରେ ହେଲା। ତ ଏହାକୁ ବୁଝାଇକି ସରଳ ଭାଷାରେ ବୁଝାଇକି ଲେଖିବା। ଠିକ୍ ଅଛି, ମୁଁ ଲେଖିଦେଇଛି, ଟିକେ ବୁଝିକି ତାକୁ ଲେଖିବା। ଉକ୍ତ ପଦ୍ୟାଂଶଟି ହେଲା ଏତିକି। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କଳାମଣିକା ପଦ୍ୟରୁ ଆସିଅଛି। ଏଠାରେ କବି କିଏ? ନା ଅଭିମନ୍ୟୁ ସାମନ୍ତ ସିଂହାର। ଯଶୋଦା ମାତାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ସ୍ନେହ ଓ ଚିନ୍ତା ଭାବକୁ ପ୍ରକାଶ କରିଛନ୍ତି, ଯେଉଁ ସ୍ନେହ ଏବଂ ଚିନ୍ତା ଭାବ ଅଛି ତାକୁ ଏଠାରେ କ'ଣ କରିଛନ୍ତି? ନା ପ୍ରକାଶ କରିଛନ୍ତି। ଗୋପାଳ ବାଳକ ମାନେ ସହ ଯେତେବେଳେ ଶ୍ରୀକୃଷ୍ଣ ପ୍ରତିଦିନ ସକାଳୁ ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଉଥିଲେ ହେଲା, ସେଠାରେ ବିଭିନ୍ନ ବିପଦରୁ ବିପଦ ଥିବାରୁ ଯଶୋଦା ମାତା ଭୟ କରୁଥିଲେ, କିମ୍ବା ମୋ ପୁତ୍ରର କ'ଣ ହେଇଯିବ କି, ତାକୁ କାଳେ କୌଣସି ବିପଦରେ ପଡ଼ିବ କି। ଡାକିନୀ ମାନେ ହଉଛି କ'ଣ? ନା ରାକ୍ଷାସୁଣୀ ଥିବା କଥା ଭାବି ତାଙ୍କ ମନ ଅଧିକ ଆତଙ୍କିତ ହଉଥିଲା। ସେ ଭୟଭୀତ ହେଇଯାଉଥିଲେ, କାଳେ ଡାକିନୀର ମାନେ ଇଏରେ ପଡ଼ିଯାଇବ କି, ଡାକିନୀ ସହିତ ଧରା ପଡ଼ି ଯାଇଥିବ କି, ଏଥିପାଇଁ ସିଏ ସବୁବେଳେ ଚିନ୍ତା କରୁଥିଲେ। ସେଥିପାଇଁ ମାତା ଯଶୋଦା ବାରମ୍ବାର ବନକୁ ଯିବାକୁ ଶ୍ରୀକୃଷ୍ଣଙ୍କୁ ବାରଣ କରୁଥିଲେ ହେଲା। ନେକ୍ସଟ ଖଟାକୁ ଯିବା। ନେଲୁ ନାହିଁ କାହିଁ, ଟିକେ ରୁହ। ନେଲୁ ନାହିଁ କାହିଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ ହେଲା। ଖର ଏଇଟା ଆନ୍ସର ହଉଛି ଏପଟେ ଅଛି, ଦେଖନ୍ତୁ ଏଇଠି। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କଳାମାଣିକରେ ପଦ୍ୟରୁ
ଆସିଅଛି। ଏଠାରେ କବି ଅଭିମନ୍ୟୁ ସାମନ୍ତ ସିଂହାର ମାତା ଯଶୋଦାଙ୍କ ସ୍ନେହ ମମତା ଏବଂ ଚିନ୍ତା ଭାବକୁ ପ୍ରକାଶ କରିଛନ୍ତି। ତୁମେ ଯେତେବେଳେ ସରଳାର୍ଥ ଲେଖିବ ଆଗେ ପଦ୍ୟ ବିଷୟରେ ଟିକେ କିଛି ଲେଖିବ, ତାପରେ ତାକୁ କିଏ ଲେଖିଛନ୍ତି ସେ ବିଷୟରେ କିଛି ଲେଖିବ, ଆଉ ସେ ଯୋଉ ଲାଇନଟି ତମକୁ ଦେଇଥିବ ତାକୁ ଭଲସେ ଟିକେ ତଳେ ଆଉ ଗୋଟେ ପାରାଗ୍ରାଫରେ ଡିସ୍କସ କରିବ। ଠିକ ଅଛି। ଶ୍ରୀକୃଷ୍ଣ ବନକୁ ଗୋପାଳ ବାଳଙ୍କ ସହ ଗାଈଗୋଠ ନେଇ ଗଲାବେଳେ ତାଙ୍କ ଖଟଉ ଏବଂ ଛତା ନେବାକୁ ସେ କଣ କରୁଥିଲେ ନା ଭୁଲି ଯାଉଥିଲେ। ବଣରେ ଅନାବନା କଣ୍ଟା ଥାଇପାରେ ଯାହାକି ଶ୍ରୀକୃଷ୍ଣଙ୍କ କୋମଳ ପାଦକୁ କଷ୍ଟ ଦେଇପାରେ ଏବଂ ନିଦାଘ ଯୋଉ ଟାଣ ଖରା ସବୁ ହେଉଛି ହେତୁ ଶ୍ରୀକୃଷ୍ଣଙ୍କ ଝାଳ ବହି ଯାଉଥିବ। ଏହି କଥା ଭାବି ମାତା ଯଶୋଦା ଚିନ୍ତାରେ ବ୍ୟାକୁଳ ହେଇ କହୁଛନ୍ତି, କାହିଁକି ତୁ ତୋ ଖଟଉ ଛତା ଏଠୁ ନେଲୁ ନାହିଁ? ତତେ କଷ୍ଟ ହଉଥିବ, ନିଦାଘ ଖରାରେ ତୋର ଅବସ୍ଥା କିପରି ହେଇଥିବ, ଏଇ କଥା ସେ ଭାବି ଚିନ୍ତାରେ ବ୍ୟାକୁଳ ହେଉଛନ୍ତି। ହେଲା, ତାପରେ କ୍ୱେଶ୍ଚନ କୁ ଯିବା। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଣ କଣ ସମ୍ବୋଧନ କରି ଡାକିଛନ୍ତି? ହେଲା, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଣ ସବୁ ସମ୍ବୋଧନ କରି ଡାକିଛନ୍ତି ନା ମାତା ଯଶୋଦା, କଳାମାଣିକ, ଅନ୍ଧର ଲଉଡ଼ି, ନୟନ ପ୍ରତିମା, ଦରିଦ୍ର ପସରା, ହୃଦରତ୍ନହାରା, ନିଧନ ସଂଖ୍ୟାଳୀ ଶ୍ରୀକୃଷ୍ଣଙ୍କୁ ଇତ୍ୟାଦି ସବୁ ନାମରେ ତାଙ୍କୁ ଡାକିଛନ୍ତି, ସମ୍ବୋଧନ କରିଛନ୍ତି। ହେଲା, ଶ୍ରୀକୃଷ୍ଣଙ୍କ କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଥିଲେ? ହେଲା, କେଉଁ ସବୁ କଥା ମନେ ପକାଉଥିଲେ ନା ଶ୍ରୀକୃଷ୍ଣଙ୍କ ଅଳି ଅଝଟ କଥା, ଧୂଳି ଧୂସର ହୋଇ ମାଙ୍କ କୋଳରେ ଆସି ଶୋଇବା କଥା, ଅଧମା ଗୋଟିକା ସର ଆଦି ସୁସ୍ୱାଦୁ ଖାଦ୍ୟ ନ ରୁଚିବା କଥା, ଲହୁଣୀ ପାଇ ଅଳି କରିବା ଇତ୍ୟାଦି ସବୁ କଥା ମାତା ଯଶୋଦା ମନେ ପକାଇଛନ୍ତି। ହେଲା, ତାପରେ କ୍ୱେଶ୍ଚନ କୁ ଦେଖିବା। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସୁଥିବୁ ପରା କଳା ମାଣିକରେ। 1 ନମ୍ବରରେ କଣ କହୁଛି ନା ଏହି 2 ଧାଡି ଧ୍ୟାନ ଦେଇ ପଢ। ତୁମେ କଣ ବୁଝୁଛ କୁହ? ଝାଞ୍ଜି ଖରାରେ ତୁମେ ବାହାରେ କାମ କରୁଥିବା ବେଳେ ଯେଉଁ କଷ୍ଟ ଅନୁଭବ କର ତାହା ଏଠାରେ ଲେଖ। ଏହି ଧାଡିରୁ ଆମେ କଣ ବୁଝୁଛୁ ନା ଏହାର ଅର୍ଥ ହେଉଛି ଏତେ ଯୋଉ ଟାଣ ଖରା ହଉଛି, ତୁ ଗାଈ ଚରେଇବା ପାଇଁ ବଣକୁ ଯାଇଛୁ। ଯଶୋଦା ମାତା ଶ୍ରୀକୃଷ୍ଣଙ୍କ କଥାକୁ ମନେ ପକେଇ କହିଛନ୍ତି କି ସେ ଶ୍ରୀକୃଷ୍ଣ ତାଙ୍କ ପୁତ୍ର ଯିଏ ଥିଲେ ଶ୍ରୀକୃଷ୍ଣ, ହେଲା, ଏତେ ଗରମରେ ତାଙ୍କର ଗାଈ ଚରେଇବାକୁ ଯୋଉ ଯାଇଛନ୍ତି, ଏତେ ଗରମରେ ଛତା ନେଇନାହାନ୍ତି, ତାଙ୍କ ଦେହରୁ ପ୍ରତି ଅଙ୍ଗରୁ ଝାଳ ବୋହି ଯାଉଥିବ, ଶ୍ରମ ପାଇଁ ଟିକେ ଆଶ୍ରୟ ନବା ପାଇଁ ଗଛ ତଳେ ବସି ଥିବୁ ପରା। ଏଇ କଥା ଭାବିକି ସିଏ ମାନେ ମନେ ପକଉଛନ୍ତି ଶ୍ରୀକୃଷ୍ଣଙ୍କୁ। ହେଲା, ଏହି ପଦର ଅର୍ଥ ହେଉଛି ଏଇଟା କହୁଛି ଝାଞ୍ଜି ଖରା ମାନେ ଏଇ ଟାହାଣ ଖରାରେ ତୁମେ କେବେ ବାହାରେ କେବେ କାମ କରିଥିବା କଷ୍ଟ ଅନୁଭବ କରିଛ କି, ତାହାକୁ ଏଠାରେ ଲେଖିବେ। ନିଦାଘ ଖରାରେ ଅତ୍ୟଧିକ ଗରମ ହୋଇଥାଏ, ଆମର ବହୁତ ଝାଳ ବାହାରେ ଓ ଝାଳରେ ଘିମିରି ବାହାରେ, ସେ ଶୋଷ ଲାଗେ ଏବଂ କାମ କରିବାରେ କଷ୍ଟ ହୁଏ। ବେଳେ ବେଳେ ଖରାରେ ମଧ୍ୟ ମୁଣ୍ଡ ବୁଲାଇଥାଏ ଏବଂ ଆମେ ମଧ୍ୟ ଚେତାହୀନ ହେଇଥାଉ। ହେଲା, ଯୋଉଟା ସେନ୍ସଲେସ୍ ହେଇଯାଆନ୍ତି ଏତେ ଖରାରେ ମୁଣ୍ଡ ବୁଲାଏ। ହେଲା, ତାପରେ 2 ନମ୍ବର କଣ କହୁଛି, କେବେ ଶ୍ରମିକ ମାନେ ଏପରି ଝାଞ୍ଜି ଖରାରେ କାମ କରୁଥିବାର ତୁମେ ଦେଖିଛ କି? ଯଦି ଦେଖିଛ ତେବେ ସେମାନଙ୍କର ଅନୁଭବକୁ ସାଙ୍ଗସାଥୀଙ୍କ ସହ ଆଲୋଚନା କର। ତୁମେ ଦେଖିଛ କେବେ? କିଏ ଦେଖିଛ କି? ମତେ କହିଲ ଦେଖି। ନିଶ୍ଚୟ ଦେଖିଥିବ, କେତେ ଥର ଦେଖିଥିବ। ଲୋକମାନେ ସବୁ ଯେତିକି ସବୁ ମିସ୍ତ୍ରୀ କାମ କରନ୍ତି, ଘର ତିଆରି କରନ୍ତି, କେତେ କଷ୍ଟରେ ସବୁ କାମ କରନ୍ତି। ହେଲା, ନିଶ୍ଚୟ ଦେଖିଥିବ। କିଏ ଦେଖିଥିବ କମେଣ୍ଟ ବକ୍ସରେ କହିବ ହଁ କିମ୍ବା ନା। ଓକେ, ଏହାର ଉତ୍ତର ହଉଛି ମୁଁ ମୋ କଥା କହୁଛି, ଆମେ ମାନେ ମଧ୍ୟ ଦେଖିଛୁ। ହେଲା, ହଁ, ଆମେ ମାନେ ଶ୍ରମିକ ମାନଙ୍କୁ ଖରାରେ କାମ କରିଥିବାର ଦେଖୁଛୁ। ଖରାରେ ସମୟରେ ଶ୍ରମିକ ମାନଙ୍କର ଅବସ୍ଥା ବହୁତ କଷ୍ଟଦାୟକ ହୋଇଥାଏ। ସେମାନଙ୍କୁ ପ୍ରଚଣ୍ଡ ଖରାରେ କାମ କରିବାକୁ ପଡିଥାଏ। ଗରମରେ ସେମାନଙ୍କୁ ବହୁତ ଶୋଷ ଏବଂ କ୍ଳାନ୍ତି ଲାଗିଥାଏ। ହେଲା, ସେ ବହୁତ ଏତେ ଖରାରେ କାମ କରିବାଟା ବହୁତ କଷ୍ଟ ନୁହେଁ କି, ତେଣୁ ତାଙ୍କୁ ମଧ୍ୟ ସେମ୍ କଷ୍ଟ ହେଉଥିବ। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖିବା।
ତାପରେ କ୍ୱେଶ୍ଚିନ୍ କହୁଛି ଶ୍ରୀକୃଷ୍ଣ ଫେରିବା ବିଳମ୍ବ ହେବା ଦେଖି ମାତା ଯଶୋଦା ଯେପରି ବିଚଳିତ ହେଉଥିଲେ, ସେହିପରି ତୁମ ମା ତୁମ ପାଇଁ କେବେ ବ୍ୟସ୍ତ ହେବାର ଅନୁଭବ କରିଛ କି? ଯଦି ସେପରି ଅନୁଭୂତି ଥାଏ, ତେବେ ତୁମେ ନିଜ ଭାଷାରେ ବର୍ଣ୍ଣନା କର। ତୁମେ ନିଶ୍ଚିନ୍ତ ତୁମ ମା ଯେତେବେଳେ ତମେ ସ୍କୁଲରୁ ଫେର କିମ୍ବା କୌଣସି କାର୍ଯ୍ୟରୁ ଟାଇମରେ ଫେରି ନଥାଅ, ମାନେ ତୁମ ମା ତମ ପାଇଁ ବହୁତ ଚିନ୍ତା କରନ୍ତି, କୁଆଡେ ଗଲା, ଏପର୍ଯ୍ୟନ୍ତ ଆସିନି କାହିଁକି, ଏମିତି ସବୁ ଚିନ୍ତା କରନ୍ତି ନା ନାହିଁ? ଚିନ୍ତା କରନ୍ତି ନା? ସମସ୍ତଙ୍କର ମା ବାପା ଚିନ୍ତା କରୁଥିବେ, ହେଲା। ଏର ଆନ୍ସର ମୁଁ ଲେଖିଛି ଏଇଠି ନା, ହଁ, ଆମ ମା ଆମ ମାନଙ୍କ ପାଇଁ ବ୍ୟସ୍ତ ହୁଅନ୍ତି। ଆମେ ବିଦ୍ୟାଳୟରୁ ସମୟରେ ଘରକୁ ନ ଫେରିଲେ ଆମ ମା ବହୁତ ଚିନ୍ତା କରିଥାନ୍ତି। ସେ ଭାବନ୍ତି ଆମର କିଛି ଅସୁବିଧା ହୋଇନି ତ, ସେ ବାରମ୍ବାର ଆମକୁ ଖୋଜନ୍ତି ଓ ଚିନ୍ତାରେ ବ୍ୟାକୁଳ ହୋଇପଡନ୍ତି। ଆମେ ସୁରକ୍ଷିତ ଭାବେ ଘରକୁ ଫେରିଲେ ସେ ନିଶ୍ଚିନ୍ତ ହୁଅନ୍ତି। ଏଟା ସମସ୍ତଙ୍କ ସହିତ ହୋଇଥାଏ। ପ୍ରତ୍ୟେକ ମା ବାପା, ଯଦି ତମେ ଟାଇମରେ ଘରକୁ ନ ପହଞ୍ଚିଲ, ତାହେଲେ ସେମାନେ ତୁମ ପାଇଁ ବ୍ୟସ୍ତ ହେବେ, କୁଆଡେ ଗଲା କି, ଏପର୍ଯ୍ୟନ୍ତ ସମୟ ହେଲାଣି କାହିଁକି ସେ ଆସିନି, ଏହିପରି ଭାବେ ସେମାନେ କଣ ଚିନ୍ତା ପ୍ରକାଶ କରନ୍ତି। ତାପରେ ଖକୁ ଯିବା। ଖରେ କେଉଁ କ୍ୱେଶ୍ଚିନ୍ ସବୁ ଦେଇଛି ଦେଖିବା। ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତାରେ ହେବା ସୁଯୋଗ ମିଳିଥାନ୍ତା, ତେବେ ତୁମେ ତାଙ୍କୁ କଣ ପଚାରିଥାନ୍ତ? ଆଚ୍ଛା, ଏଇଟା ମୁଁ ତମକୁ ସବୁ ଦଉଛି, ମତେ ମେସେଜ ବକ୍ସରେ କହିବ, କମେଣ୍ଟ ବକ୍ସରେ। ତମେ ଶ୍ରୀକୃଷ୍ଣଙ୍କୁ ଯଦି ଦେଖା ହେଇଥାନ୍ତ ତୁମ ମାନଙ୍କ ସହ, ତାହେଲେ ତୁମେ କଣ କଣ ଶ୍ରୀକୃଷ୍ଣଙ୍କୁ ପଚାରିଥାନ୍ତ? ହେଲା, ମୁଁ ମୋ କଥା ଏଠି ଲିଖିଛି। ଆଉ ଏଇଟା ତମକୁ ଏଇଟା କହୁଛି, ତମେ ମତେ କମେଣ୍ଟ ବକ୍ସରେ କହିବ ତୁମ ସହିତ ଯଦି ଶ୍ରୀକୃଷ୍ଣଙ୍କ ଦେଖା ହେଇଥାନ୍ତା, ତାହେଲେ ତୁମେ ମାନେ କଣ କହିଥାନ୍ତ। ହେଲା, ଠିକ ଅଛି, ମୁଁ ଲେଖିଛି ମୋ ହିସାବରେ। ଦେଖ, ଟିକେ ରୁହ। ଦେଖ ଏଇଠି, ଯଦି ମୋର ଶ୍ରୀକୃଷ୍ଣଙ୍କ ସହିତ ଦେଖା ହୋଇଥାନ୍ତା, ମୁଁ ତାଙ୍କୁ ପଚାରିଥାନ୍ତି, ଆପଣଙ୍କୁ ବଂଶୀ ବଜାଇବା କାହିଁକି ଭଲ ଲାଗୁଥିଲା? ଆପଣ ଏତେ କଷ୍ଟରେ କିପରି ଗାଈ ଚରାଉଥିଲେ? ଭଲ ମଣିଷ ହେବା ପାଇଁ ଆମେ କଣ କରିବା ଉଚିତ? ଇତ୍ୟାଦି ସବୁ କ୍ୱେଶ୍ଚିନ୍ ଆମେ ମାନେ ଶ୍ରୀକୃଷ୍ଣଙ୍କୁ ପଚାରିଥାନ୍ତୁ। ହେଲା, ତାପରେ କ୍ୱେଶ୍ଚିନ୍ କୁ ଦେଖିବା କଣ ଦେଇଛି। ତୁମର ଏଇ ଜିନିଷ ହେଲା, ଏଇଟା କରିବା। ତାପରେ କହୁଛି ଶବ୍ଦର ରୂପ। ଯେପରି ଜନକ ଜନନୀ ମିଶିଲେ ଜନକ ଜନନୀ ହେଉଛି, ସେହିପରି ବୃକ୍ଷ ଭିତରେ ଦିଆଯାଇଥିବା ଶବ୍ଦ ମାନଙ୍କରୁ ବାଛି ଯୋଡି ଶବ୍ଦ ଲେଖ। ଏଠି ବୃକ୍ଷରେ କିଛି ଶବ୍ଦ ଦେଇଛି, ଆମେ ତାକୁ ମିଶେଇକି ଯୋଡି ଶବ୍ଦ ତିଆରି କରିବା। ହେଲା, ତ ମୁଁ ସେମିତି କରିଛି, ତମେ ଦେଖିଦବ ଖାଲି। କଣ ହବ? ପିତା ମାତା। ହେଲା, ଆକୁ ଯୋଡି କରି ଲେଖିବ ପିତା ମାତା। ସେମିତି ଆଉ କଣ ହବ ନା, ଫୁଲ ଫଳ, ତାପରେ ଟଙ୍କା ପଇସା, ତାପରେ ଗଛ ଲତା, ଦିନ ରାତି। ହେଲା, ହସ କାନ୍ଦ, ତାପରେ ଭଲ ମନ୍ଦ ହବ। ଗୋଟିଏ ୱାର୍ଡ ଏକ୍ସଟ୍ରା ଦେଇଛି, ମତେ ଲାଗୁଛି ପତ୍ର ଗୋଟିଏ ୱାର୍ଡ ଏକ୍ସଟ୍ରା ଦେଇଛି। ହେଲା, ଆକୁ ବି ତମେ ଯଦି ମାନେ ଗଛ ସହିତ ଅଲରେଡି ତ ଆମେ ଲତା ଲଗେଇ ଦେଇଛି, ତମେ ଗଛ ପତ୍ର ଲେଖିଲେ ବି ଚଳିଯିବ। ହେଲା, ତାପରେ କ୍ୱେଶ୍ଚିନ୍ କୁ କରିବା, ଦେଖିବା କଣ ଦେଇଛି। ଶବ୍ଦ ସହ ଶବ୍ଦର ସମ୍ପର୍କ। ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କିତ ଶବ୍ଦ ଗୁଡିକୁ ମନେ ପକାଇ ଯୋଡିବା। ହେଲା, ଯେପରି ଏଠି ବେଣୁ ଦେଇଛି, ସେମିତି କଣ ହବ ନା, କଣ ତାଙ୍କର ଯୋଉ କଠଉ ଥିଲା, କଠଉ, ତାପରେ ଛତା, ଆଉ ତାଙ୍କର ଫେଭରାଇଟ ଜିନିଷ କଣ ଥିଲା ନା, ବଂଶୀ। ଆଉ କଣ, ଲହୁଣୀ ତାଙ୍କର ଫେଭରାଇଟ ଥିଲା। ଆଉ କଣ ହବ? ମୟୂର ଚୂଳ ବି ଲେଖିପାରିବ। ମୟୂର ଚୂଳ। ହେଲା, ମୟୂର ଚୂଳ। ମୁଁ ଟିକେ କ୍ଲିୟର କରିନି, ସେଥିପାଇଁକା ସରି। ହେଲା, তুমি ଟିକେ ସ୍ପେଲିଂ ଚେକ୍ କରିଦବ। ହେଲା, ଆଉ ଖାତାରେ ଗୋଲ ଗୋଲ ଅକ୍ଷର ଲେଖିବ। ଆଉ କଣ ସେମିତି ହବ ନା, ସର ଇତ୍ୟାଦି। ହେଲା, ତାପରେ କ୍ୱେଶ୍ଚିନ୍ କୁ ଯିବା।
ନିମ୍ନରେ କ ସ୍ତମ୍ଭ ଖ ସ୍ତମ୍ଭରେ ପଦ୍ୟରେ କେତେକ ଧାଡି ଦିଆଯାଇଛି ଯେଉଁ ଧାଡିର ମାନେ ଯାହାର ସମ୍ପର୍କ ଅଛି ତାକୁ ତା ସହିତ ଯୋଡିବା। ମାନେ କିଛି ପଦର ଗୋଟିଏ ମାନେ ଏପଟେ ଯେତିକି ସବୁ ପଦ ଅଛି ଆର କିଛି ପଦ ଏପଟେ ସବୁ ଦେଇଛି, କାହାକୁ କାହା ସହିତ ଯୋଡିବା ହେଲା। ଠିକ ସେଇଗୁଡାକୁ ହିଁ ଆମେ ଖାଲି ଯୋଡିବା। ନେଲୁ ନାହିଁ କାହିଁ ପ୍ରଥମ ଲାଇନ ତମେ ଚେକ୍ କରିପାରିବ, ହେଲା। ନେଲୁ ନାହିଁ କାହିଁକି ପାଇଁ ତୁ କଠଉ ଛତା, ଏଇଟାକୁ ଯୋଡା ହବ କୋଉଥିରେ ନା ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା ବୃଦ୍ଧ କାଳେ, ତାପର ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ ହୃଦ ତାପ ବିନାଶନେ ତୁ ହରି ଚନ୍ଦନ, ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ହେଲା। ନିଧନ ସଂଖାଳି ମୋର ଦରିଦ୍ର ପସରା ଅନ୍ଧର ଲହୁଡି ବାବୁରେ ହୃଦ ରତ୍ନହାରା ନିଶାଚର ମାତିବାର ଶୁଭୁଚି ଶ୍ରୁତି କି ମୁଁ ଡଙ୍କୁଣି ଛାଡିଦେଲି ବନକୁ କାହିଁକି, ହେଲା। ମୁଁ ଯୋଡିଦେଲି, ତୁମେ ମାନେ ଏହାକୁ ଚେକ୍ କରିଦବ। ତାପରେ କ୍ୱେଶ୍ଚିନ୍ କହୁଛି ଯେପରି ବାତ୍ସଲ୍ୟ ମମତା ଶବ୍ଦ ଯୋଡି ହୋଇ ରହିଛି ସେହିପରି ପଦ୍ୟ ମଧ୍ୟ ଆଉ କିଛି ଯୋଡି ହୋଇ ରହିଛି, ସେଗୁଡିକକୁ ଆମେ ଲେଖିବା। ଲେଖ ଯେପରି ଜନକ ଜନନୀ ହବ ଜନକ ଜନନୀ, ହେଲା। ଆଉ କଣ ହେଇପାରିବ ନା ଅନ୍ଧର ଲଉଡି, ଆଉ କଣ ହେଇପାରିବ ନା ନିଧନ ସଂଖାଳି, ଆଉ କଣ ହେଇପାରିବ ସେମିତି ଏତିକି ମୁଁ ଲେଖିଛି, ତୁମେ ମାନେ ଆଉ ସବୁ ବୁକ୍ ରୁ ବାଛିକି ଲେଖିବ, ହେଲା। ତାପରେ ଏଇଠି ଗୋଟେ କ୍ୱେଶ୍ଚିନ୍ସ ଦେଇଛି, ଏହି ପାଠରୁ କୌଣସି ଗୋଟିଏ ପଦକୁ ନେଇ ଅନୁଚ୍ଛେଦଟିଏ ଲେଖ। ମୁଁ ପ୍ରଥମ ଲାଇନକୁ ନେଇକି ଗୋଟିଏ ଅନୁଚ୍ଛେଦ ବନେଇଛି, ଅର୍ଥାତ୍ ଏହି ଲାଇନରେ କଣ ଆଲୋଚନା କରାଯାଇଛି ଆମକୁ ସେଇଟା ଗୋଟେ ଅନୁଚ୍ଛେଦ ବନେଇକି ଲେଖିବାକୁ ପଡିବ, ହେଲା। ମୁଁ ଲେଖିଛି। ଦେଖ, ଡରୁଥାଇ ଅନ୍ଧରକୁ ରଖିଯାଉ ଗୋରୁ, ଏଇ ଲାଇନକୁ ମୁଁ ଏକ୍ସପ୍ଲେନ କରିଛି, ଆଲୋଚନା କରିକି ତଳେ ଲେଖିଛି। ଯଶୋଦା ମା ଶ୍ରୀକୃଷ୍ଣଙ୍କ ପାଇଁ ବହୁତ ଚିନ୍ତା କରିଥିଲେ। ସନ୍ଧ୍ୟା ହେଲେ ଅନ୍ଧାର ହୋଇଯାଏ, ଅନ୍ଧାରରେ କୃଷ୍ଣଙ୍କୁ ଭୟ ଲାଗୁଥିବ କାଳେ ସେ ଏହାକୁ ଭାବି ବହୁତ ବ୍ୟସ୍ତ ହେଉଥିଲେ। ତେଣୁ ସେ ଶୀଘ୍ର ଗୋରୁ ଚରାଇ ସାରି ଘରକୁ ଫେରି ଆସନ୍ତି ବୋଲି ସେ ବାରମ୍ବାର ଶ୍ରୀକୃଷ୍ଣଙ୍କୁ କହୁଥିଲେ। କୃଷ୍ଣଙ୍କ ସୁରକ୍ଷା ପାଇଁ ଯଶୋଦା ସବୁବେଳେ ଚିନ୍ତିତ କରୁଥିଲେ, ହେଲା। ଏହି ଲାଇନର ଏତିକି ହଉଛି ତାର ଅର୍ଥ ବା ମିନିଂ। ଦେଖିପାରିବ ତୁମେ, ନିଅ ଦେଖ, ଓକେ। ତାପରେ କହୁଛି ରୂଢି। ଆସ କିଛି ରୂଢିର ବ୍ୟବହାର କରିବା। ଟିକେ ରୁହ। ଆସ କିଛି ରୂଢିର ବ୍ୟବହାର କରିବା। ଅନ୍ଧର ଲଉଡି ବାବୁରେ ହୃଦ ରତ୍ନ ହାରା, ଏଠାରେ ଅନ୍ଧର ଲହୁଡି ଗୋଟେ ରୂଢି ଯାହାର ଅର୍ଥ ହେଉଛି ଅସହାୟରେ ସାହା। କୌଣସି ଶବ୍ଦ ନିଜର ଅର୍ଥକୁ ଛାଡି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କଣ କହିବା ନା ରୂଢି କହିଥାଉ। ଏହି ବାକ୍ୟରେ ବା କବିତାରେ ବ୍ୟବହାର ହେଲେ ଖୁବ ସୁନ୍ଦର ଲାଗେ। ନିମ୍ନରେ ଆଖି ଶବ୍ଦ ସହିତ ଯୋଡି ହୋଇଥିବା କିଛି ରୂଢି ଦିଆଯାଇଛି। ନିଜ ପରିବାର ସଦସ୍ୟ, ସାଙ୍ଗସାଥି, ଶିକ୍ଷକ, ଶିକ୍ଷୟିତ୍ରୀ, ପାଠଗାର କିମ୍ବା ପ୍ରଯୁକ୍ତି ବିଦ୍ୟାର ସହାୟତା ନେଇ ଏଗୁଡିକ ଅର୍ଥ ବୁଝି ବାକ୍ୟରେ ବ୍ୟବହାର କର। ଏଇଠି କିଛି ଦେଖ ରୂଢି ଦିଆଯାଇଛି, ଆମେ ତାକୁ ଅର୍ଥ ଦେଖିବା ଏବଂ ତାକୁ ନେଇକି ବାକ୍ୟ ଗଠନ କରିବା, ହେଲା। ଦେଖ, ଆଖି ରଖିବା ମାନେ ହଉଛି ନଜର ରଖିବା। ଆକୁ ବାକ୍ୟ ଗଠନ କଲେ କଣ ହବ ନା ଶିକ୍ଷକ ପିଲାମାନଙ୍କ ଉପରେ ଆଖି ରଖୁଥିଲେ, ହେଲା। ତାପରେ ସେମିତି ଆଖି ଦେବା ମାନେ କଣ ନା ଦୃଷ୍ଟି ପକାଇବା, ହେଲା। ଆକୁ ବାକ୍ୟ ଗଠନ କଲେ କଣ ହବ ନା ପରଦ୍ରବ୍ୟ ଉପରେ ଆଖି ଦେବା ଉଚିତ ନୁହଁ। ଆଖି ପକାଇବା ସେହିପରି କଣ ହବ ନା ଲୋଭରେ ଦୃଷ୍ଟି ପକାଇବା। ବାକ୍ୟ ଗଠନ କଲେ କଣ ହବ ନା ଚୋରଟି ସେ ଘର ଉପରେ ଆଖି ପକେଇଲାଣି, ହେଲା। ତାପରେ ଆଖି ବୁଲାଇବା ମାନେ କଣ ନା ମୋଟାମୋଟି ଦେଖିବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲେଇବା ଉଚିତ, ହେଲା। ଆଖି ବୁଜିବା ମାନେ କଣ ନା ମୃତ୍ୟୁବରଣ କରିବା। ବାପା ଆଖି ବୁଜିବାର ମାତ୍ର 2ଟା ମାସ ହେଇନି
ପୁଅମାନେ ଭିନେ ହୋଇଗଲେ। ହେଲା, ଆଖି ପାଇବାର ସେମିତି ଅର୍ଥ ହେଉଛି ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳ ଆଖିକି ପାଇଲା, ଗୋପାଳକୁ ବହୁତ ପସନ୍ଦ ଲାଗିଲା। ଆଖିରେ ଧୂଳି ଦବା ମାନେ ଠକି ଦବା। ଚୋରଟି ଗୋଟେ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇ ପଳାଇଗଲା, ଅର୍ଥାତ୍ ଗୋଟେ ମୁହୂର୍ତ୍ତରେ ଠକି ଦେଇ ପଳାଇ ଗଲା। ଓକେ, ଏତିକିରେ ତୁମର କଳାମାଣିଙ୍କର ପଦ୍ୟର କ୍ୱେଶ୍ଚିନ୍ ଆନ୍ସର ସବୁ ଯାକ କମ୍ପ୍ଲିଟ୍ ହେଉଛି। ଯଦି ତୁମର କିଛି ଡାଉଟ୍ ଅଛି ଦେନ୍ ମୋତେ କମେଣ୍ଟ ବକ୍ସରେ ପଚାରିବ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବ। ହେଲା, ଆଉ ଯଦି ତୁମେ ଭିଡ଼ିଓକୁ ଗୋଟେ ମୁଁ କ'ଣ କରିବି ନା ମାନେ ଗୋଟେ ବିଷୟ ପରେ ଗୋଟେ ବିଷୟ ମୁଁ ପଢ଼େଇ ଚାଲିବି। ସବସ୍କ୍ରାଇବ୍ କରିଦେବ, ଫଳରେ ତୁମେ ମାନେ ଗୋଟେ ପରେ ଗୋଟେ ଭିଡ଼ିଓ କ୍ଲାସ୍ କଲା ଭଳି ଆମେ କରି ଚାଲିବା। ଓକେ, ମୁଁ ଏଇ ଭିଡ଼ିଓକୁ ଶେଷ କରୁଛି। ବାଏ ବାଏ ମାଇ ଫେଭରେଟ୍ ଷ୍ଟୁଡେଣ୍ଟସ୍।